ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଶେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମର୍ଣ୍ଣିଂ ୱେଲକମ୍ ବ୍ୟାକ୍ ଟୁ ବିନିତାସ୍ କିଚେନ୍ ଆଣ୍ଡ ବ୍ଲଗ୍। ସକାଳୁ ସକାଳୁ ଟିକେ ଆଜି ବର୍ଷା ହେଇଯାଇଛି, ଚା ବିସ୍କୁଟ୍ ଖିଆ ତ ସରିଗଲାଣି। ବସିକିରି ଗୋଟେ ଶର୍ଟକୁ ଅପଲୋଡ୍ କରିଦେଲି ୟୁଟ୍ୟୁବ୍ରେ, ତାପରେ ଅବି ପଳେଇ ଆସିଲି କିଚେନ୍କୁ। ଆଉ ମୁଁ ଦେଖାଉଛି ମୁଁ କ'ଣ ଏଠି ଇଏ କାଟିକି ରଖିଦେଇଛନ୍ତି, ମୋତେ ଟିକିଏ ହେଲ୍ପ କରିଦେଇଛନ୍ତି। ଏଠି ଧନିଆପତ୍ର, କଞ୍ଚାମରିଚ, ଅଦା ଆଉ ପିଆଜକୁ ଏଠି କାଟି ରଖିଛନ୍ତି। ଆଉ ଏଠି ମୁଁ କାଢ଼ି ରଖିଛି ମୋର ବିରିର ଆଣକୁ। ଆଉ ଅବିକା ସେଇଥିରେ ଆମେ ଦେଇଦେବା ଗୋଟେ ଚୁଟକି ଖାଇବା ସୋଡ଼ା, ଦେଇଦେଉଛି ଗୋଟେ ପିଞ୍ଚ, ସ୍ୱାଦ ଅନୁସାରେ ଦେଇଦେବା ଲୁଣ ଟିକେ ଦେଇଦେବା ବାସ୍। ତାପରେ ଯାହା ମୁଁ କାଟିକି ରଖିଛି ସବୁଗୁଡ଼ାକୁ ଆଡ଼୍ କରିନେବି। ଆଉ ଆଉ ଏଇଠି ଟିକିଏ ଭଲ ବାସ୍ନା ହେବା ପାଇଁ ଜିରା ମରିଚ ଲଙ୍କା ଗୁଣ୍ଡ, ଜିରା ମରିଚ ଲଙ୍କା ଆରେ ତା ମାନେ କ'ଣ ଜିରା ମରିଚ ଗୁଣ୍ଡ ଦେଇଦେଲି। ତାପରେ ଏଇଟାକୁ ଭଲରେ ଟିକେ ମିଶେଇ ନେବା। ଆଉ ହାତରେ ଧରିକିରି ମୋବାଇଲଟାକୁ କଲାବେଳକୁ ମୋ କାମରେ କନସେନଟ୍ରେଟ୍ କରିବି ଆଡ଼ଜଷ୍ଟ କରିବି କେମିତିକା କ'ଣ ମୁଁ ବି ବୁଝିପାରୁନି। ଗୋଟେ ଟ୍ରିକ୍ ବତାଉଛି, ଯେତେବେଳେ ଆପଣ ଦୋସା କରୁଛନ୍ତି କି କ'ଣ, ଆଉ ଯଦି ଆପଣଙ୍କ ତାୱାଟା ଟିକେ ଷ୍ଟିକି ହେଇଯାଉଛି ତାହେଲେ କ'ଣ କରିବେ ନା, ତା ଦେହରେ ବଢ଼ିଆ ଭାବରେ ତେଲ ଦେଇଦେବେ ଆଉ ଚାରିଆଡ଼କୁ ସ୍ପ୍ରେଡ୍ କରିଦେବେ। ତାପରେ ତାୱାଟାକୁ ପୁରା ଏକଦମ ବଢ଼ିଆ କିନା ତାତିବା ପାଇଁ ଛାଡ଼ିଦେବେ। ପୁରା ଜୋରସୋର ଯେତେବେଳେ ତାତିଯିବ ନା ସେତେବେଳେ ପାଣି ଆଣିବେ ଏମିତି, ଆଉ ପୁରା ଜୋରକି ଛାଟ ଦେବେ। ତାପରେ ସେ ପାଣିଟାକୁ ପୁରା ଉଡ଼ିଯିବାକୁ ଆଲାଉ କରିବେ। ତାପରେ ବ୍ୟାଟର ଦେଇକରି ଆମର ଚକୁଳି କରିବା, ଯେମିତିକା ମୁଁ ଦେଇଦେଇଥିଲି ପାଣି। ଆଉ ବି ମୋର ହେଲାଣି, ପକେଇଦେବା ଆମର ବ୍ୟାଟର। ଟିକେ ଛାଡ଼ିଦେବା ତଳକୁ ହେଇଆସିବ, ସେତେବେଳେ ଟିକେ ତେଲ ଦେବା, ହେଇଆସିବ ମତଲବ ପୁରା କ୍ରିସ୍ପି ହେଇନଥିବ, ତ ସେ କଞ୍ଚା ଜିନିଷଟା ରହିବନି ଏମିତିକା ବାସ୍। ଅବିକା ଆମେ ତେଲ ଦେବା, ତେଲ ଦିଅନ୍ତୁ, ଦେଶୀ ଘିଅ ଦିଅନ୍ତୁ, ବଟର ଦିଅନ୍ତୁ, ଯାହା ଇଚ୍ଛା କରିବେ ତାହା ଦେବେ। ଆଉ ସବୁର ନା ଟେଷ୍ଟ ପୁରା ଅଲଗା ଅଲଗା ଆସିବ, ଦେଶୀ ଘିଅର ଟେଷ୍ଟ ଅଲଗା, ବଟରରେ କଲେ ତା ଟେଷ୍ଟ ଅଲଗା, ଆଉ ତେଲରେ କଲେ ତା ଟେଷ୍ଟ ଅଲଗା। ଆଉ ଆଉ ୟାଙ୍କୁ ଟିକେ ଭଲ ଲାଗେ ଶେଜୱାନ ଚଟଣି, ସେଥିପାଇଁ ତାଙ୍କର ଟିକେ ଶେଜୱାନ ଚଟଣି କାଢ଼ିକିରି ଦେଇଦେବା ବାସ୍। ମୋର କିଛି ଦରକାର ହୁଏନି, ପିଆଜ ଫିଆଜ ପଡ଼ିକି ହୁଏ ତ ମୋତେ ଖାଲି ସେମିତି ଏକା ପସନ୍ଦ ହେଇଗଲା। ଏଥର କାଢ଼ି ନେବା। ୱାଓ, ଚାଲ ଖାଇକି କ'ଣ ଲୁଣ ଫୁଣ ଠିକ୍ ଅଛି ନାନୀ ଫଟାଫଟ ଯିବି ମୋର ସେଟା ତାୱା ବସ। ହଁ କହିବ, କାହିଁକି ନା ପ୍ରଥମ ଚକୁଳି ତ ତମେ ଖାଉଛ, ତାପରେ ମୁଁ ଖାଇବି ନା, ଆଗେ ତମକୁ ଦେଇଛି, ଯାହା ଖରାପ ତମର ଭଲ ହଉଛି ମୋର ହେଲା। ଯା ତମର ସରିଲା ନା ସରିଲା, ୟାଙ୍କର ଖିଆ ସରିଲା, ଏଥର ମୋର ରେଡି ହେଇଗଲା, ମୁଁ ଚାଲିଲି ଖାଇବା ପାଇଁ। ୟାଙ୍କର ନେକ୍ସଟ କାମ ଆରମ୍ଭ ହେଇଗଲା, ଦେଖ ଏଇ ଲୁଗା ସବୁ ଗଦା ହେଇଛି, ଏଖଣା ତାକୁ ସବୁ ମେସିନ୍ରେ ପସାହବ। କ'ଣ ହେଲା, କ'ଣ କହିଲେ କି ସାର୍, ଲୁଗା ତମେ କାଚିବ? ଓହୋ ସତରେ କି? ନାଇଁ ନାଇଁ ଥ୍ୟାଙ୍କ ୟୁ କରୁଛି କି ତମେ ବତରେଇ ଦେଉଛ, ତାପରେ ମେସିନ୍ ଧୋଉଛି ହେଲା। ଯାଉ କାହାକୁ ଭଲ ଲାଗେ କହିବ ମୋତେ, କିନ୍ତୁ ନା ଆଗରୁ ଭଲ ଲାଗୁଥିଲା ଏବେ ଆଉ ଭଲ ଲାଗୁନି। ହାଁ ତିନି ଚାରି ଦିନ ଲଗାତାର ବର୍ଷା ହେଲେ ଘର ସଂସଦିଆ ଲୁଗା ଗୁଡ଼ା ଶୁଖିବନି କିଛି ନାହିଁ, କୁଆଡ଼େ ମଣିଷ ଯାଇପାରିବନି, ବଜାର ପୁରା ପିଛି ପିଛିଆ ଭଲ ଲାଗୁନି। ଏବେ ବି ଲୁଗା ଧୁଆ ହେଇକି ରଖାହେଇଛି, ତାକୁ ଟିକେ ଖରା ଦେବି, ଆଉ ଯଦି ଯେଉଁଟା ଧୁଆ ହେବ ସେଟା ଖରା ବି ଟିକେ ଟିକେ ଆସିଲା, ଯଦି ପୁରା ରହିବ ଖରା ତ ଭଲ କଥା, ଖରାପ ଦେଇଯିବ ନହେଲେ ଆଇରନ୍କୁ ବି ଦିଆ ହେଇପାରୁନି ଲୁଗା, କାହିଁକିନା ସେମାନେ ବି ନେଇକି ଦୁଇ ଦିନ ଖଣ୍ଡେ ରଖୁଛନ୍ତି ତାଙ୍କ ଘର, ଯାଇକି କିଛି ଲାଭ ନାହିଁ। ମୋର ଆଇରନ୍ ବ୍ୟାଗ୍ ଏକଦମ ଭର୍ତ୍ତି ହେଇଗଲାଣି, ଆମେ ଜଳଖିଆ ଖାଇ ନେଉଛି, ଜଳଖିଆ ଖାଇକି ଗୋଟେ ଭିଡ଼ିଓ ଅପଲୋଡ଼୍ କରିଦେବି, ତାପରେ ଆଜି ଦିନରେ ଯାହା ଖାଇବୁ ସେସବୁ ହେବ। ତା ଛଡ଼ା ଗୋଟେ ବର୍ଥଡ଼େ କେକ୍ର ଅର୍ଡ଼ର ପୁଣି ଆସିଛି, ଆଉ ତାକୁ ଟିକେ ଫୋନ୍ କରି ପଚାରିଦେବି, ସେ ଟିକେ କନଫ୍ୟୁଜ୍ ଥିଲେ ରେଡ୍ ଭେଲଭେଟ୍ ଆଉ ପାଇନାପଲ୍ ଦୁଇଟା ଭିତରେ, ତ ତାକୁ ପଚାରିଦେବି କେଉଁ ଫ୍ଲେଭର ତାଙ୍କର ଦରକାର ଫାଇନାଲି। ଆଉ ଆପଣ କାମ ତାପରେ ଚକୋଲେଟ୍ ହ୍ୱାଇଟ୍ ଚକୋଲେଟ୍ର ଅର୍ଡ଼ର ଆସିଛି, ତାକୁ ଆମେ କହିବି ହଲାପା ଦେଖିବା ଆଉ କ'ଣ ହେଇଗଲା। ଆଉ ମେଡିସିନ୍ ସରିଲାଣି କି? ଚାଲ ଖାଲ।
ଲୁଗା ଗୁଡ଼ା ଭାଙ୍ଗିକିନା ରଖିଥିଲୁ ସଜାଡ଼ି ସଜାଡ଼ି ତାକୁ ଖୋଲିଲୁ, ଖରାରେ ପକାଇଛୁ, ଖରା ତାର ଲୁଚକାଳି ଦେଇ ପଳେଇଲା, ପୁଣି ଆଉ ଥରେ ସେ ସଜାଡ଼ିବୁ ଲୁଗା ଗୁଡ଼ା। ସେତେବେଳେ ତ ମା ଘରର କାମ କରୁଥିଲା ନା, ତୁ ସେବେ ପାଣି ଆମେ ନିଜେ କାମ କରୁ। ଖୋଜ ଖୋଜ ସେ ଦିନକୁ ଖୋଜିଲେ ନିଶ୍ଚୟ ମିଳିବ। ଦେଖ ଖଟ ଉପରେ କେମିତି ଲୁଗା ଗୁଡ଼ା ପଡ଼ିଛି, ବାହାରେ ନେଇଥିଲି ଖରାରେ ପକାଇବା ପାଇଁକା, ଦେଖିବାକୁ ବର୍ଷା ହେଲା ସେସବୁ ଆସିଲା। ଏପଟରେ କେକ୍ର କିଛି ଜିନିଷ ମାନେ ଏ ସିଲିକନ୍ ଇଏ ଗୁଡ଼ା ସବୁ ଏଇଠି ପଡ଼ିଛି, ଲୁଗା ଏଠି ସଜଡ଼ା ହେଇକି ଅଧେ ପଡ଼ିଛି, କାଚ ବୋଲ୍ ଏଠି ଥୁଆ ହେଇଛି। ଆଉ ଏଠି ଦେଖନ୍ତୁ ମୋତେ ହେଲ୍ପ କରିଦେଉଛନ୍ତି, ମୋର ପରିବା କାଟି ପକାଉଛନ୍ତି ଏଖଣା। ଆଉ ଏଠି ଦେଖ, ଆଉ ଏଠି ମୋର ମୁଁ ରେଡ଼ି କରିସାରିଲିଣି, ମୁଁ ଆରମ୍ଭ କରିବି ଏବେ ବ୍ୟାଟର ଗୁଡ଼ାକୁ ଗୋଳେଇ ନେବି। ଦୁଇଟା କେକ୍ ମୋର ଅର୍ଡ଼ର ଅଛି, ଆଜି ଗୋଟେ କାଲି ଗୋଟେ, ତ ଦୁଇଟା ଯାକ ସ୍ପଞ୍ଜ ମୁଁ କରିଦେବି ଆଜି, କାରଣ ଗୋଟେ ତ ଆଜି ଇଭିନିଂ ସୁଦ୍ଧା ରେଡ଼ି ହେଇକି ଯିବ, ଆଉ ଗୋଟେ କାଲି ଯିବ ଦିନବେଳା, ସେଥିପାଇଁ ଆଜିକାଲି ସ୍ପଞ୍ଜଟା କରିକି ରଖିଦେବି, କାଲି ତାଙ୍କର ହେବ କେକ୍ଟା କମ୍ପ୍ଲିଟ୍। ଆଉ ଘରେ ଚାଲିଛି ବର୍ଷା, ଏଠି ମୋର ହେଇଗଲା କଲରା ଆଳୁ ଭଜା, ଆଉ ଏଠି ବସିଛି ମସଲା କଷା ଚାଲିଛି, ଚିଙ୍ଗୁଡ଼ି ପରିବା ଦେଇକି ଗୋଟେ ଘାଣ୍ଟ କରିଦେବି, ଏଠି ପ୍ରେସର୍ରେ ବୁଟ ଡାଲି ବସେଇଛି, ସେପଟେ କେକ୍ ବସିଛି, ଏଠି ଭାତ ବି ହେଇଗଲାଣି। ମୋର ଆସିଯାଇଛି ଗୋଟେ ପୁନରି ମୁନିରି ପାର୍ସଲ, ଆଉ ତାକୁ ଓପେନ୍ କରିବା ଦେଖିବା, ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ତାକୁ ଛିଣ୍ଡା ହେଉଛି। ମୁଁ ଚଷମା ପିନ୍ଧିନି, ମୋତେ ଦିଶୁନି ଠିକ୍ ସେ, ଚିଙ୍ଗୁଡ଼ି ଘାଣ୍ଟ, ଚିଙ୍ଗୁଡ଼ି ଡାଲମା, ଚାଲ ବଡ଼ ଆଗରେ ମିଶାଇ ଦିଅ। ଆଜିର ମେନ୍ୟୁ ଟିକେ ହାତ ଉଠାଅ, ଏଇଟା ହେଉଛି ଆମର ଚିଙ୍ଗୁଡ଼ି ଡାଲମା, କଲରା ଆଳୁ ଭଜା, ଭାତ, ଡାଲି, କିଛି ଆମ୍ବ ଆଚାରକୁ ଲୁଣ ଚିନିକି ଚକଟା ହେଇଛି। ୱାଓ ୱାଓ, କ'ଣ ଏକ୍ସପ୍ରେସନ୍, ନା ତରକାରୀ ଖାଇନ ନା ଗରମ ଅଛି, ଠିକ୍ ଠାକ୍ ଅଛି। ମୁଁ ଧନିଆ ପତ୍ର ଦେବାକୁ ଭୁଲି ଯାଇଛି, ଦେବା ଦରକାର ଆଉ ନା, ଚଳିବ ଚଳିବ, ଚାଲ ଏଞ୍ଜୟ ୟୋର୍ ଫୁଡ୍। ଖାଇସାରିଲା ପରେ ଦେଖିବା, ଖିଆ ପିଆ ସରିଗଲା, ବାସନ ଗୁଡ଼ା ବି ଧୋଇକି ଏକାଥରେ ରଖିଦେଲି, ଟେବୁଲ ମୋର ଏକଦମ ରେଡ଼ି କରିଦେଲି କେକ୍ ପାଇଁ। ଆଉ ବି ଯାଇକିରି ଫ୍ରିଜ୍ ଦେଖିଲା ବେଳକୁ ଏ ଯେଉଁ ମୋର ହ୍ୱିପିଂ କ୍ରିମ୍, ତା'ର ମାନେ ଆଇସ୍ କ୍ରିଷ୍ଟାଲ୍ ଆଉ ଟିକିଏ ଅଛି, ତ ମେଲ୍ଟ ହେବାକୁ ଆହୁରି 15 minutes ଖଣ୍ଡେ ଲାଗିବ, ସେଥିପାଇଁ ମୁଁ ଟିକିଏ ଖଟରେ ଗଡ଼ିଯାଇଛି। ସେ ହେଲା ପରେ ମୁଁ କରିବି, ଏବେ ହେଇଗଲାଣି 3:30, 3:30 ହଁ 3:30 ମୋତେ ଠିକ୍ ହେଇଛି, ତା'ପରେ 3:30। ବାକି ଏଇ ଲିପଷ୍ଟିକ୍ଟା ମୁଁ ପିଆନ ଲିପଷ୍ଟିକ୍ ଅର୍ଡ଼ର କରିଥିଲି, ଅବେ ହ୍ୱିପିଂ କ୍ରିମ୍ ଆଉ କ୍ରିମ୍ ଚିଜ୍ କୁ ମିକ୍ସ କରିନେବା। ଆଜି ବି ରେଡ୍ ଭେଲଭେଟ୍ chocolate chips.
କିଛି ବେଶୀ ଲଗେଇବାର ନାହିଁ। ଅଧିକା ଆମେ ହାଫ୍ ଆନ୍ ଆୱାର ପାଇଁ ଆମେ ଫ୍ରିଜ୍ରେ ରଖିଦେବା। ଏଇଟା ସେଟ୍ ହେଇଗଲା ପରେ ଉପରେ ଯାହା କିଛି ଡିଜାଇନ୍ କରିବା କଥା ଆମେ ଆମର ପୋର୍ଟ କରିକି ପଛରେ କରିବୁ। ଚାଲିବା ଚାଲ ଫ୍ରିଜ୍କୁ। ଆରେ ଆରେ ତୁ କ'ଣ ଆରମ୍ଭ କରିଦେଲୁଣି? ଗ୍ୟାସ୍ ତମେ ନଥିଲ ହାଫ୍ ଆନ୍ ଆୱାର ହେଇଗଲା ମୋ ସାଥିରେ ଡେରି ହେଇଯିବ ନା ପୁଣି ମୁଁ ଡେଲିଭରି କଲା ବେଳକୁ। ତେଣୁ ମୁଁ ନେଇ ଆସିକିରି ଗ୍ରମ୍ପୋଟ ଉପରେ ପୁରା ପୋର୍ଟ ଚଢ଼ି ସାରିଲିଣି। ତାକୁ ପୁରା ଫିନିସିଂ ଦେଉଛି। ଏଠି ଯାହା ଅଛି ତାକୁ ପଛି ପାଛି ବାହାର କରିନେବା। ୱେବ୍ ଡିଜାଇନ୍ କରୁଛି ଏପଟରେ ଆସ ଆଲୁ ପଡ଼ୁଛି ଦେଖାଯିବ ତ ଠିକ୍ ସେ ଫଟୋଟାକୁ ନେଲି ଆଉ ଏଇଥିରେ ଏମିତି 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 କରି ୱେବ୍ ୱେବ୍ କରିଦେଲି। ଆରେ ତୋର ରେଡ୍ ଭେଲ୍ଭେଟ୍ କରୁଥିଲୁ ଏଇ ୟେଲୋ କଲର୍ କ'ଣ ଭିତରେ ରହିଲା ରେଡ୍ ଭେଲ୍ଭେଟ୍ ହେଲା ଉପରେ ଅଲଗା ନମ୍ବର ଗୋଟେ ଛୋଟ ପିଲାର ଅଛି ନା 4 ବର୍ଷ ହେବ ଛୁଆର ଜନ୍ମଦିନ ତ ମୁଁ ଗୋଟେ କାର୍ଟୁନ୍ ଟ୍ରାଏ କରୁଛି କରିବା ପାଇଁ ମୁଁ କେତେ ଦୂର ସକ୍ସେସ୍ ହେବି ମୁଁ ଜାଣିନି ହେଲା କାରଣ ମୋର ଆର୍ଟିଷ୍ଟିକ୍ ହ୍ୟାଣ୍ଡ ଜମା ବି ନାହିଁ ଫିର୍ ବି ମୁଁ ଗୋଟେ ଟ୍ରାଏ କରୁଛି। ଅଲ୍ ଦ ବେଷ୍ଟ। କ୍ରିମ୍ଟା ବେଶୀ ସମୟ ବାହାରେ ରହିଲାରୁ ସଫ୍ଟ ହେଇଗଲା ଫ୍ରିଜ୍ରେ ରଖିଦେଲି 15 ମିନିଟ୍ ପାଇଁ। ଅବିକା ଯେଉଁ କେକ୍ର ମୁଁ କ୍ରମ୍ପ କରିଥିଲି ସେଟାକୁ ସାଇଡ଼୍ରେ ମୁଁ ଲଗେଇ ଦେଉଛି। ତାପରେ ଆମେ କରିବା ଆଇସିଂ କାମ। କି କହିଲା ତୋର ଆର୍ଟିଷ୍ଟିକ ହ୍ୟାଣ୍ଡ ନାହିଁ ବୋଲି? ଏଠି ପ୍ୟାକିଂ ଚାଲିଛି। ଏଠି ମୋର କେକ୍ ରେଡି। ପୁଚୁକୁ ପୁଚୁକୁ ପିକାଚୁ ଛୁରୀ କ'ଣ ସନ୍ଧ୍ୟାବେଳୁ ଶୋଇପଡ଼ିବୁ ନା କ'ଣ? ମାଆ ଘରୁ ଆସିକି ପହଞ୍ଚିଗଲି ବକ୍ସି ବଜାରରେ ଆମର ହିଲିଂ ପଏଣ୍ଟରେ। ଆଉ ଇଏ ଭିତରକୁ ଯାଇଛନ୍ତି ଆମର ହରିର କ୍ୟାଟ୍ ଫୁଡ଼୍ ଆଣିବା ପାଇଁକା। ସେ ଗଲୁ ଆମଠୁ କଦଳୀ ନେଇଯିବା ଯିବା ଆଉ ଆମ ହର୍ଷିତରେ ଆସିଯାଇଛି ସାଇକେଲ। ହର୍ଷିତ ମୋତେ ବସେଇବୁ ଷ୍ଟାର୍ଟ କରୁଛି ତା ଗାଡ଼ି ଷ୍ଟାର୍ଟ ହେଉନି ରାଗିଯାଉଛି। ହେଇଗଲା ମା ଘର ବୁଲା ହେଇଗଲା। ଆଉ ଯେଉଁ କେକ୍ କରିଥିଲି ଆସିକି ନେଇଗଲେ ପିଲାବେଳଠୁ ମୋର ଜମା ବି ମାନେ ହାତଟା ଯେଉଁ ଡ୍ରଇଂ ଫ୍ରଇଂ ହାତ ନାହିଁ ମୋର ଆର୍ଟିଷ୍ଟିକ୍ ହ୍ୟାଣ୍ଡ ଜମା ବି ନାହିଁ। ନା ସିଲେଇ କରିପାରେ ମୁଁ ନା ମୁଁ ଡ୍ରଇଂ କିଛି କରିପାରେ ସେଥିପାଇଁ ମୁଁ ଡରୁଥିଲି। ଯାହା ହଉ ମୁଁ ଦେଖିଲି ଫାଇନାଲି ଭଲ ଦିଶୁଛି। ଆଉ କ'ଣ ଦେଖେଇଥିଲି ତ ଆଜି ସକାଳୁ ଆରମ୍ଭ କରିକିରି ଆମର କ'ଣ କ'ଣ ସବୁ ହେଲା। ତ ଯାହାକୁ ଯେତିକି ଇଚ୍ଛା ବି ମୁଁ ରୁଟି ବନେଇବି ତରକାରୀ ଅଛି ଖାଇନେବା ସରିଲା। ଆଜି ଦିନଟା ପୁରା ଏମିତି ହେଇକି ସରିଗଲା। ପୁଣି ବଞ୍ଚିଥିଲେ କାଲି ଦେଖା ହେବ ଆଉ। ଟିଲ୍ ଦେନ୍ ବାଏ ବାଏ ଟେକ୍ କେୟାର।